ନମସ୍କାର। ପ୍ରତିବର୍ଷ ଆମେ ରଥଯାତ୍ରା ପାଳନ କରନ୍ତି, କିନ୍ତୁ କାହିଁକି ପାଳନ କରନ୍ତି ଆପଣ ଜାଣିଛନ୍ତି କି? ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ମା ଶ୍ରୀ ଗୁଣ୍ଡିଚା ଘରକୁ ଯାଆନ୍ତି? ସେ ଗୁଣ୍ଡିଚା ଦେବୀ କିଏ? ଆସନ୍ତୁ, ଏ ଭିଡ଼ିଓ ଜରିଆରେ ଆଜି ଆମେ ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଲା, ସେତେବେଳେ ମାତା ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମ ପାଇଁ ଯେମିତି ମୋ ପରିବାର ଆଜି ଧ୍ୱଂସ ହୋଇଗଲା, ସେମିତି ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ପରିବାର ମଧ୍ୟ ରହିବ ନାହିଁ, ତୁମ ବଂଶ ମଧ୍ୟ ରହିବ ନାହିଁ। ଠିକ୍ କିଛି ବର୍ଷ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଲା। ଦ୍ୱାରିକା ନଗରୀ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଲା। ପ୍ରଭୁ ଏହାକୁ ଜାଣିପାରି ସେ ଦ୍ୱାରିକା ନଗରୀକୁ ଛାଡ଼ିଦେଲେ ଏବଂ ଏମିତି ଦିନେ ସେ ଏକ ଗଛ ମୂଳେ ବିଶ୍ରାମ ନେଉଥିଲେ। କିନ୍ତୁ ଜରାଶବର ଏକ ମୃଗର ସନ୍ଧାନରେ ଆସି ହଠାତ୍ ସେ ପ୍ରଭୁଙ୍କ ପାଦକୁ ମୃଗ ଭାବି ତୀର ଛାଡ଼ିଦେଲା ଏବଂ ହଠାତ୍ ଯାଇ ଦେଖିଲା ବେଳକୁ ସେ ସାକ୍ଷାତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା ଏବଂ ସେ କ'ଣ ଭୁଲ କରିଦେଇଛି ନିଜେ ଜାଣିପାରିଲା। ଯେତେବେଳେ ଭଗବାନଙ୍କୁ ସେ କ୍ଷମା ମାଗିଲା, ଭଗବାନ ତାକୁ କହିଲେ, ତୁମର କିଛି ଭୁଲ ନାହିଁ, ଏହା ବିଧିର ବିଧାନ ଥିଲା ଏବଂ ଏଇ ଯୁଗରେ ତୁମ ହାତରେ ମୋର ମୃତ୍ୟୁ ଲେଖା ଥିଲା। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଦେହ ତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ନିଜେ ଅର୍ଜୁନ ପ୍ରଭୁଙ୍କ ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ଅନ୍ତିମ ସଂସ୍କାରରେ ପ୍ରଭୁଙ୍କ ପୁରା ଶରୀର ଭସ୍ମ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ସେମିତି ସ୍ପନ୍ଦନ କରୁଥାଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ ଆକାଶରୁ ଭବିଷ୍ୟବାଣୀ ହେଲା ଯେ ଏହା ହେଉଛି ସ୍ୱୟଂ ପ୍ରଭୁଙ୍କ ହୃଦୟ, ଏହା ହେଉଛି ଏକ ବ୍ରହ୍ମପିଣ୍ଡ, ତେଣୁ ଏହାକୁ ଆପଣମାନେ ସମୁଦ୍ରରେ ଭସାଇ ଦିଅନ୍ତୁ। ଏବଂ ଅର୍ଜୁନ ସେୟା କଲେ। ସେ ବ୍ରହ୍ମପିଣ୍ଡକୁ ଏକ କାଠଗଣ୍ଡି ମଧ୍ୟରେ ଭର୍ତ୍ତି କରି ସମୁଦ୍ରରେ ଭସାଇ ଦେଲେ। ଆଉ ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ପ୍ରଭୁ ବିଷ୍ଣୁଙ୍କର ଏକ ବଡ଼ ଉପାସକ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେ ଆସି ସ୍ୱପ୍ନାଦେଶ ଦେଲେ ଯେ ରାଜା, ମୁଁ ଆପଣଙ୍କ ପୁରୀ ସମୁଦ୍ରରେ ଆସି ଭାସୁଛି, ତେଣୁ ଯଥାଶୀଘ୍ର ମୋତେ ଏଠୁ ଉଦ୍ଧାର କରି ଯଥାସ୍ଥାନରେ ସ୍ଥାପିତ କରି ମୋର ପୂଜାର୍ଚ୍ଚନା ଆରମ୍ଭ କରନ୍ତୁ। ତେଣୁ ରାଜା ସଙ୍ଗେ ସଙ୍ଗେ ପୁରୀର ସମୁଦ୍ରକୁ ଯାଇ ଦେଖିଲେ ଯେ ସତରେ ଏକ କାଠପିଣ୍ଡ ସେଠାରେ ଭାସୁଥାଏ। ତେଣୁ ରାଜା ତାଙ୍କ ସୈନ୍ୟମାନଙ୍କୁ ଏକତ୍ରିତ କରି ସେଠାକୁ ଯାଇ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ, କିନ୍ତୁ କେହି ମଧ୍ୟ ସେ କାଠକୁ ସେଠାରୁ ଉଦ୍ଧାର କରିପାରିଲେ ନାହିଁ। ଶବର ରାଜା ବିଶ୍ୱବାସୁଙ୍କୁ ଡକାଗଲା। ତେଣୁ ସେ ସେ କାଠଗଣ୍ଡିଟିକୁ ଉଦ୍ଧାର କଲେ ଏବଂ ରାଜାଙ୍କ ଘରକୁ ନେଇ ଆସିଲେ। ତାପରେ ରାଜା ସମସ୍ତ କାରିଗରକୁ ଡାକି ଏକ ସଭା କଲେ, ଯେଉଁଥିରେ ସମସ୍ତଙ୍କୁ କୁହାଗଲା ଯେ ଆପଣମାନେ ଏହାକୁ ଏକ ପ୍ରତିମୂର୍ତ୍ତି ବନାଇବାର ଅଛି, ଭଗବାନଙ୍କର ପ୍ରତିମୂର୍ତ୍ତି ବନାଇବାର ଅଛି। କିନ୍ତୁ କୌଣସି ବି କାରିଗର କେହି ବି ପ୍ରଭୁ ଜଗନ୍ନାଥଙ୍କୁ ତ ଦେଖିନଥିଲେ, ତେଣୁ ସେମାନେ ଏହାକୁ କରିବା ପାଇଁ ଅସମର୍ଥ ହେଲେ। କେହି ମଧ୍ୟ ବହୁତ ଚେଷ୍ଟା କଲା ପରେ ମଧ୍ୟ କରିପାରିଲେ ନାହିଁ। ତେଣୁ ସ୍ୱୟଂ ବିଶ୍ୱକର୍ମା କାରିଗର ବେଶରେ ଆସି ରାଜାଙ୍କୁ କହିଲେ, ରାଜା, ମୁଁ ଏଇ ମୂର୍ତ୍ତିଟିକୁ ତିଆରି କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ହେଲା, ମୁଁ ଏହାକୁ ଏକ ବନ୍ଦ କୋଠରୀ ମଧ୍ୟରେ ତିଆରି କରିବି ଏବଂ ଏହାକୁ କୌଣସି ବି ଲୋକ 21 ଦିନ ପର୍ଯ୍ୟନ୍ତ ଭିତରକୁ ପ୍ରବେଶ କରିବେ ନାହିଁ। ଏହାପରେ ରାଜା ମଧ୍ୟ ରାଜି ହୋଇଗଲେ ଓ ତାଙ୍କୁ ଏକ ବନ୍ଦ କୋଠରୀକୁ ପ୍ରଦାନ କରିଦେଲେ। ପାଖାପାଖି 2 ସପ୍ତାହ କାମ ଚାଲିଲା ପରେ ହଠାତ୍ ଏମିତି ଏକ ଦିନ ଆସିଲା, ଯେଉଁଦିନ ସେ ଘରୁ କୌଣସି ପ୍ରକାର ଆବାଜ ଆଉ ଶୁଭିଲା ନାହିଁ। ତେଣୁ ରାଜା ମଧ୍ୟ ଚିନ୍ତିତ ଥିଲେ ଏବଂ ରାଣୀ ମଧ୍ୟ ଚିନ୍ତିତ ହୋଇଗଲେ। ରାଣୀ ପ୍ରଥମେ ରାଜାକୁ ଯାଇ ଅନୁରୋଧ କଲେ ଯେ ତୁମେ କବାଟକୁ ଭାଙ୍ଗି ଦେଖ ଯେ ସେ କାରିଗର କୌଣସି ଅଘଟଣ ଘଟିଯାଇନି ତ। ତେଣୁ ରାଜା ପ୍ରଥମେ ଅରାଜି ଥିଲେ, କିନ୍ତୁ ରାଣୀଙ୍କ ବହୁତ ଅନୁରୋଧ କ୍ରମେ ସେ ସେ କବାଟକୁ ଭାଙ୍ଗିଦେଲେ ଏବଂ ଯେତେବେଳେ ଭାଙ୍ଗିଦେଲେ, ସେ ଯାଇ ଦେଖିଲେ ସେ କାରିଗର ଆଉ ସେଠାରେ ନାହାନ୍ତି। ସେ କୁଆଡ଼େ ଉଭେଇ ଯାଇଛନ୍ତି ଏବଂ ତାଙ୍କ ପଛରେ ଛାଡ଼ି ଯାଇଛନ୍ତି ତିନି ମୂର୍ତ୍ତି। ଏହା ଅଧାଗଢ଼ା ଅବସ୍ଥାରେ ଦେଖି ରାଜା ନିଜକୁ କ୍ଷମା କରିପାରିଲେ ନାହିଁ। ସେ ନିଜକୁ ଦୋଷୀ ବୋଲି ଭାବିଲେ ଆଉ ବହୁତ ଦୁଃଖ କଲେ। ଏହାପରେ ଆକାଶରୁ ପୁଣି ଆଉ ଥରେ ଶୂନ୍ୟବାଣୀ ହେଲା ଯେ ରାଜା, ରାଜା, ତୁମେ ତୁମର ପ୍ରତିଜ୍ଞାକୁ ଭଙ୍ଗ କରିଦେଲ ଏବଂ ତୁମେ ଅଧାରୁ କବାଟ ଖୋଲିଦେବାରୁ ମୁଁ ଆଜି ଅଧାଗଢ଼ା ମୂର୍ତ୍ତି ରୂପରେ ରହିଗଲି। ତେଣୁ ତୁମେ ଚିନ୍ତା କର ନାହିଁ, ମୁଁ ଏମିତି ରୂପ ହିଁ ପୂଜା ପାଇବି। ମୋତେ ଯଥାବିଧି ଗୋଟେ ଜାଗାରେ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ। ତେଣୁ ରାଜା ଏହାକୁ ସ୍ୱୀକାର କଲେ ଏବଂ ନୀଳାଚଳ ଧାମରେ ଏକ ବିରାଟକାୟ ମନ୍ଦିର ତିଆରି କଲେ। ଏହାର ପ୍ରାଣ ପ୍ରତିଷ୍ଠା ପାଇଁ ସେ ନିଜେ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ ଏବଂ ବ୍ରହ୍ମାଙ୍କୁ ସେ ନିମନ୍ତ୍ରଣ କଲେ ଯେ ଆପଣ ଯାଇ ପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରିବେ ଏବଂ ଅନୁରୋଧ ରକ୍ଷା କରି ବ୍ରହ୍ମା ନିଜେ ମଧ୍ୟ ସେଠାକୁ ଆସି ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ଏହାକୁ ଆମେ ସ୍ନାନ ଯାତ୍ରା ରୂପରେ ଜାଣୁ। ରାଜାଙ୍କର ଏପରି କର୍ମରେ ପ୍ରସନ୍ନ ହୋଇ ସେ ରାଜାଙ୍କୁ କହିଲେ, ରାଜା, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ ମୋତେ ଯାହା ବର ମାଗିବ ମାଗ। ରାଜା କହିଲେ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ତାହେଲେ ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ନିର୍ବିକାର ହୋଇଯାଏ, ମୋର କୌଣସି ସନ୍ତାନ ସନ୍ତତି ନ ହୁଅନ୍ତୁ ଯିଏକି ଏହାକୁ କହିପାରିବ ଯେ ଏଇଟା ମୋ ପୂର୍ବବଂଶ ବନେଇଥିଲେ ବୋଲି। ଆଉ ଗୋଟେ ସେ ବର ମାଗିଥିଲେ ଯେ ଭଗବାନ, ଏ ମନ୍ଦିର ରହୁ କି ନ ରହୁ, ଯାହା ହେଉ କି ନ ହେଉ, କିନ୍ତୁ ଆପଣ ଏଠାରୁ କେବେ ବି ଯିବେ ନାହିଁ। କିଛି ଦୂରରେ ମାତା ଗୁଣ୍ଡିଚା ଏହାକୁ ଶୁଣୁଥିଲେ। ଯେତେବେଳେ ସେ ଶୁଣିଲେ ରାଜା ନିର୍ବିକାର ହେବା ପାଇଁ ବର ମାଗୁଛନ୍ତି, ତାଙ୍କ ମନ ବହୁତ ଦୁଃଖିତ ହେଲା। ଏହା ଭଗବାନ ବିଷ୍ଣୁ ନିଜେ ଜାଣିପାରିଲେ ଯେ ଏକ ମାତା ଯେତେବେଳେ ନିର୍ବିକାର ହୁଏ, ତାକୁ କେମିତି ଲାଗେ। ତେଣୁ ଭଗବାନ ବିଷ୍ଣୁ କହିଲେ, ମାତା, ତୁମେ ଦୁଃଖିତ ହୁଅ ନାହିଁ। ମୁଁ ତୁମ ଘରେ ହିଁ ଜନ୍ମ ନେଇଛି ଆଉ ତୁମେ ମୋ ମାତା ପରି। ତେଣୁ ପ୍ରତ୍ୟେକ ବର୍ଷ 9 ଦିନ ମୁଁ ତୁମ ଘରକୁ ଯିବି ଏବଂ ତୁମ ହାତ ରନ୍ଧା ଖାଦ୍ୟ ମୁଁ ସେଠାରେ ଖାଇବି। ତେଣୁ ସେହି ଦିନଠାରୁ ଆମ ରଥଯାତ୍ରାର ପରମ୍ପରା ଆରମ୍ଭ ହେଲା ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସାନ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ମିଶି ରଥଯାତ୍ରାରେ ମାଉସୀ ମା ଘରକୁ ଯାଆନ୍ତି। ଏମିତି ରୂପେ ଆମ ରଥଯାତ୍ରାର ଶୁଭାରମ୍ଭ ହେଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ।